ଦୀପାବଳି କାହିଁ କେବେଠୁ ପାଳନ ହେଉଛି, ଆମେ ଭଲକରି କେହି କହିପାରିବାନି। ଲୋକେ କହନ୍ତି ଆଜି ମା ଲକ୍ଷ୍ମୀ ସାଆନ୍ତାଙ୍କର ଜନ୍ମଦିନ ବୋଲି ଆମେ ଦୀପାବଳିକି ପାଳନ କରୁ। କିନ୍ତୁ ଆଉ କେହି କେହି ଲୋକ କଥା ମାନେ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ବନବାସ ପରେ ଯେତେବେଳେ ଅଯୋଧ୍ୟାକୁ ଲେଉଟିଲେ, ସେତେବେଳେ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସ୍ୱାଗତ ଜଣାଇବାକୁ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଦୀପ ପ୍ରଜ୍ୱଳନ ବୋଧହୁଏ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ରହିଆସିଛି। ଆମେ ସେଇ ଦୀପାବଳିକି ଘରେ ଘରେ ଆନନ୍ଦରେ ପାଳନ କରୁ ଏବଂ ବହୁତ ଲୋକ ଭାବିଥାନ୍ତି କି ଏଇ ଦିନ ପୂର୍ବପୁରୁଷମାନେ, ଯାହାକୁ କୁହନ୍ତୁ ଆମେ ବଡ଼ ବଡ଼ୁଆ, ସେମାନଙ୍କୁ ଆମେ ଡାକିଥାଉ ଆନନ୍ଦରେ, ଉତ୍ସାହର ସହିତ। ଆହୁରି ଏମିତି କେତେ